ଶୁଭ ଅପରାହ୍ନ। ଆଜି ହେଉଛି ଉତ୍କଳ ଦିବସ, ତେଣୁ ଉତ୍କଳ ଦିବସର ମୋ ତରଫରୁ ଶୁଭେଚ୍ଛା। ଏଇ ଉତ୍କଳ ଦିବସରେ ମୁଁ ଆକ୍ଚୁଆଲି ଭାବିଲି ଯେ ଆମେମାନେ ଯେଉଁ ଭାଷାଭିତ୍ତିକ ସାମ୍ବାଦିକତା ବିଷୟରେ ଟିକେ ଆଲୋଚନା କରିବା। ଭାଷାଭିତ୍ତିକ ସାମ୍ବାଦିକତାର ଗୁରୁତ୍ୱ କ'ଣ ଅଛି, ଆଉ ଆଜିଠୁ ଆଉ ଭଲ ଦିନ କ'ଣ ହେଇପାରେ, ଆମେ ଏଇ ବିଷୟରେ ଯଦି ଟିକେ ଚର୍ଚ୍ଚା କରିବୁ। ସୋ ଭାଷା କେବଳ ଗୋଟେ ଯୋଗାଯୋଗର ଉପାୟ ନୁହେଁ, ଏହା ଏକ ସମାଜର ମୌଳିକ ଅସ୍ତିତ୍ୱ, ସଂସ୍କୃତି ଓ ଅସ୍ମିତାର ପରିଚୟ। ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବୁ, ତେବେ ପ୍ରାଦେଶିକ ଭାଷାରେ ସାମ୍ବାଦିକତାର ଗୁରୁତ୍ୱ ବହୁଳ ଭାବରେ ରହିଛି। ଓଡ଼ିଆ ଭାଷା କଥା ଯଦି ଆମେ ଆଲୋଚନାକୁ ଆଣିବୁ, ତାହେଲେ ଓଡ଼ିଆ ଭାଷାରେ ସାମ୍ବାଦିକତା କେବଳ ଖବର ଦେଉଥିବା ଏକ ମାଧ୍ୟମ ନୁହେଁ, ବରଂ ଏହା ସମାଜର ଆବଶ୍ୟକତା ଏବଂ ଯେଉଁଥିରେ କି ଆମର ଆକ୍ଚୁଆଲି ଆମେ ଯଦି ଭାବିବୁ, ତାହେଲେ ଆମର ମାଟି ଓ ମଣିଷର ଗଳ୍ପ ଜୀବନ୍ତ ହୋଇ ରହିଥାଏ ଏଇ ଓଡ଼ିଆ ଭାଷାରେ। ସୋ ଯଦି ଓଡ଼ିଆ ଭାଷାକୁ ଆମେ ଚିନ୍ତା କରିବୁ, ଓଡ଼ିଆ ଭାଷାକୁ ଆଉ ସାମ୍ବାଦିକତାକୁ ଯଦି ଆମେ ଏକା ସଙ୍ଗରେ ନେଇ ଆମେ ଆଲୋଚନାକୁ ଆଗେଇବାକୁ ଯିବୁ, ତେବେ ଓଡ଼ିଆ ଭାଷାରେ ସାମ୍ବାଦିକତାଟା ଆମର ଭାଷାକୁ ସୁସ୍ଥ ଆଉ ଦୃଢ଼ କରିଥାଏ। ଯଦି ଆମେ ଦୈନନ୍ଦିନ ଖବର କଥା ଚିନ୍ତା କରିବୁ, ଦୈନନ୍ଦିନ ଖବର, ସମ୍ପାଦକୀୟ ଏବଂ ବିଭିନ୍ନ ରିପୋର୍ଟ ଗୁଡ଼ିକୁ ଓଡ଼ିଆ ଭାଷା ମାଧ୍ୟମରେ ଯଦି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ, ତାହେଲେ ଏହା ଆମର ଓଡ଼ିଆ ସାହିତ୍ୟ, କଳା ଓ ସଂସ୍କୃତିର ପ୍ରସାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସାଧାରଣ ଜନତାମାନଙ୍କ ପାଇଁ ଖବରର ଉପଲବ୍ଧତା ବହୁତ ଅଧିକ। ଅନେକ ଲୋକ ଯଦିଓ ହିନ୍ଦୀ ଏବଂ ଇଂରାଜୀରେ ଖବର ପଢ଼ିବାକୁ ଭଲ ପାଇଥାନ୍ତି, କିନ୍ତୁ ଆମେ ଯଦି ଓଡ଼ିଆ ଭାଷା କଥା କହିବା, ତାହେଲେ ଓଡ଼ିଆ ଭାଷାରେ ମଧ୍ୟ ଏଇ ଯେଉଁ ସାମ୍ବାଦିକତା ବା ଖବର ପଢ଼ିବା ପାଇଁ ଲୋକମାନେ ବହୁଳ ଭାବରେ ଇଚ୍ଛା ପ୍ରକାଶ କରିଥାନ୍ତି। ସେଥିପାଇଁ ଓଡ଼ିଆ ଭାଷାରେ ମଧ୍ୟ ବର୍ତ୍ତମାନ ଯୁଗରେ ବହୁଳ ଭାବରେ ଆମେ ଖବରକାଗଜ, television news channel, radio station ଏବଂ ଅନଲାଇନ୍ ପୋର୍ଟାଲ ଗୁଡ଼ିକ ମଧ୍ୟ ଦେଖୁଛୁ, ଯେଉଁଗୁଡ଼ିକ କି ଓଡ଼ିଆ ଭାଷାରେ ହିଁ କେବଳ ଖବର ପ୍ରସାରଣ କରୁଛନ୍ତି। ଏବଂ ଓଡ଼ିଆ ଭାଷାରେ ମଧ୍ୟ ଆମର ଦେଶର ବୁଦ୍ଧିଜୀବୀମାନେ ମଧ୍ୟ ଆଶା କରୁଛନ୍ତି ଯେ ସମସ୍ତେ ଯେ ଓଡ଼ିଆ ଭାଷାରେ କେମିତି ଆମର ଖବର ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ଯାହାଦ୍ୱାରା କି ଖବରଟି ଆମର ଲୋକମାନେ ଯେଉଁ ଛୋଟ ଛୋଟ ଗ୍ରାମାଞ୍ଚଳରେ ରହୁଛନ୍ତି ଲୋକ। ୟାର ଗୁଡ଼ାଏ କାରଣ ଅଛି କାହିଁକି ଆମେ ଓଡ଼ିଆ ଭାଷାରେ ସାମ୍ବାଦିକତା ବା ଖବର ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଉ। ବହୁତ ସମୟରେ ଆମେ ଦେଖିଥାଉ ଯେ ସ୍ଥାନୀୟ ଇସ୍ୟୁ ଗୁଡ଼ିକ ଯେଉଁଗୁଡ଼ିକ ରହୁଛି ବା ସ୍ଥାନୀୟ ମୁଦ୍ଦା ଆମେ ଯେଉଁଗୁଡ଼ିକ କହୁଛୁ, ସେଗୁଡ଼ିକ ଲୋକଙ୍କ ପାଖରେ ବା ଆମର କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ଜାତୀୟ ଖବରକାଗଜ ସଂସ୍ଥା ହେଉ ବା ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ହଉ, ଯେଉଁମାନେ କି ଇଂଲିଶ ବା ହିନ୍ଦୀରେ ଖବର ପ୍ରସାରଣ କରୁଛନ୍ତି ବା ଖବର ପବ୍ଲିଶ କରୁଛନ୍ତି, ସେମାନେ ଏଇ ଘଟଣା ଗୁଡ଼ିକୁ ଅଗ୍ରାଧିକାର ଦିଅନ୍ତି ନାହିଁ। ସେହିପରି ଓଡ଼ିଶାରେ ମଧ୍ୟ ଯଦି ଆମେ କହିବା, ଗ୍ରାମାଞ୍ଚଳରେ ଆମର ଲୋକମାନଙ୍କର ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଆଉ ଏଇ ଯେଉଁ ଲୋକମାନଙ୍କର ଅଧିକାର ବା ସମସ୍ୟା, ଏଇଗୁଡ଼ିକ ବେସିକାଲି ଆମେ ଯଦି ଆମ ଓଡ଼ିଆ ଭାଷାରେ ପ୍ରସାରଣ କରିପାରିବୁ, ତାହେଲେ ଏହା ଆହୁରି ଲୋକମାନଙ୍କ ପାଇଁ କାମ ମଧ୍ୟ ବହୁତ ଆଗକୁ ହେଇପାରିବ। ଦ୍ୱିତୀୟ ଜିନିଷ ହେଉଛି କି ଯେ ଭାଷାଭିତ୍ତିକ ସାମ୍ବାଦିକତା କଥା ଯଦି ଆମେ ଚିନ୍ତା କରିବା, ଏହା ହେଉଛି କେବଳ ଖବର ପ୍ରସାରଣର ଏକ ଉପାୟ ନୁହେଁ, ବରଂ ଏହା ଜନସଂଯୋଗର ଉପକରଣ ଆମେ କହିପାରିବା, ଯେଉଁଟାକି ଇଂଲିଶରେ ଆମେ କହୁଛୁ କଣ୍ଟାକ୍ଟ କମ୍ୟୁନିକେସନ୍, ପବ୍ଲିକ ରିଲେସନ୍ ଯେଉଁ ଡେଭଲପ୍ କରୁଛି ଆମର। ତେଣୁ ଆମେ କ'ଣ କରିବା? ଜନସାଧାରଣଙ୍କର ସ୍ୱରକୁ ପ୍ରତିଫଳିତ କରିପାରିବା ନିଜର ଭାଷା ମାଧ୍ୟମରେ। ନିଜର ସଂସ୍କୃତି ପରମ୍ପରାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ଗ୍ରାମାଞ୍ଚଳର ସଠିକ୍ ଖବର ଦେଇ ଆମେ ସେମାନଙ୍କର ସମସ୍ୟା, ଅଧିକାରକୁ ଆଗକୁ ଆଣିବାକୁ ସାହାଯ୍ୟ କରାଯାଇପାରିବ। ଏବଂ ଆମେ ଯଦି କହିବୁ ଯେ ଲୋକଙ୍କ ଲୋକାଭିମୁଖୀ ହେବା କେମିତି, ଆଉ ବର୍ତ୍ତମାନ ଆମେ ଯଦି ଦେଖିବା, ବହୁତ ଗୁଡ଼ିଏ ଚ୍ୟାନେଲ, ବହୁତ ଗୁଡ଼ିଏ ୱେବସାଇଟ୍ ଯେଉଁମାନେ କି ଏଇ ଓଡ଼ିଆ ଭାଷାରେ ଖବର ପ୍ରସାରଣ କରିଚାଲିଛନ୍ତି। ତେଣୁ ଏଇ ଯେଉଁ ଭାଷା ଏବଂ ସଂସ୍କୃତିର ସଂରକ୍ଷଣ କରିବା ପାଇଁ ଆମମାନଙ୍କ ମଧ୍ୟରେ ଯେଉଁ ବହୁଳ ଭାବରେ ଆମେ ସମସ୍ତେ ପ୍ରଚେଷ୍ଟା ଚଲେଇଛୁ, ତେଣୁ ଏଇ ଯେଉଁ ଭାଷାଭିତ୍ତିକ ସାମ୍ବାଦିକତା, ଇଏ ଗୋଟେ ଆମକୁ ସେ ଦିଗରେ ବହୁତ ସାହାଯ୍ୟ ମଧ୍ୟ କରିବ। ସୋ ଭାଷା ସଂସ୍କୃତିର ସଂରକ୍ଷଣ ହେଇପାରିବ ଯଦି ଆମେ ଭାଷାଭିତ୍ତିକ ସାମ୍ବାଦିକତା କହିବୁ। ଜନସାଧାରଣ, ଆମେ ଗୋଟେ ବହୁଳ ବା ବିରାଟ ଜନସାଧାରଣଙ୍କୁ ଆମେ ଆଣିପାରିବୁ ଏଇ ଯେଉଁ ଖବରର ଉପଲବ୍ଧତା ବୁଝିବା ବିଷୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ଯେଉଁ ଲୋକମାନେ ଆମର ଓଡ଼ିଶାରେ ମଧ୍ୟ ହିନ୍ଦୀ ବା ଇଂରାଜୀରେ ଖବର ପଢ଼ିବା ପାଇଁ ବା ଶୁଣିବା ପାଇଁ ବା ଦେଖିବା ପାଇଁ ପସନ୍ଦ କରିପାରୁନାହାନ୍ତି, ସେମାନେ ସମସ୍ତେ ଏଇ ଓଡ଼ିଆ ଭାଷାଭିତ୍ତିକ ସାମ୍ବାଦିକତାରେ ସେମାନେ ମଧ୍ୟ ଖବର ପଢ଼ିବେ। ସେମାନଙ୍କର ଆହୁରି ଅଧିକ ଇଚ୍ଛା ସେମାନଙ୍କର ହେବ ବା ଆମେ ଭାବୁଛୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଆଉ ଅଧିକ ଲୋକ ମଧ୍ୟ ସାମ୍ବାଦିକତା ବା ଖବର ପହଞ୍ଚାଇବା ଯେଉଁ ଲୋକଙ୍କ ପାଖରେ କହିପାରୁଛୁ ଆମେ, ଏହା ମଧ୍ୟ ଆମକୁ ବହୁତ ସାହାଯ୍ୟ କରିବ ଆମେ ଯଦି ଓଡ଼ିଆରେ ଲୋକଙ୍କ ପାଖରେ ଖବର ପହଞ୍ଚାଇ ପାରିବୁ। ଯେମିତି ଆମେ କହିବୁ, ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗ। ଡିଜିଟାଲ ଯୁଗରେ ମଧ୍ୟ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ଖବର ପହଞ୍ଚାଇବା ବା ୱେବସାଇଟ୍ ମାଧ୍ୟମରେ ହଉ ବା ଇ ଖବରକାଗଜ ମାଧ୍ୟମରେ ହଉ, ଆମର ପୃଥିବୀର କୋଣ ଅନୁକୋଣରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ପ୍ରତ୍ୟେକ ଖବର ପହଞ୍ଚାଇ ପାରିବେ। ଆଉ ଗୋଟେ ବହୁତ ଭଲ ଜିନିଷ ଆମେ ଏଥିରେ କରିପାରିବୁ ଯେ ଓଡ଼ିଶାରେ ଯେଉଁ ଖବର ଗୁଡ଼ିକ ଆମର ଜନସାଧାରଣ ମାନେ ଗ୍ରାମାଞ୍ଚଳରେ ହଉ ବା ସହରାଞ୍ଚଳରେ ହଉ ବା ଯେଉଁଠି ବି ଓଡ଼ିଶା ଭିତରେ କିଛି ବି ସମସ୍ୟା, କିଛି ବି ଖବର ଘଟୁଛି, ଲୋକମାନେ ମଧ୍ୟ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ବା କୌଣସି ପ୍ରକାର ଇ ୱେବସାଇଟ୍, ଯେଉଁମାନେ କି ଆମର ସିଟିଜେନ୍ ଖବରଦାତା ମାନଙ୍କ ପାଖରୁ ବା ନାଗରିକ ଖବରଦାତା ମାନଙ୍କ ପାଖରୁ ଖବର ନେଉଛନ୍ତି, ତେଣୁ ପୃଥିବୀର କୋଣ ଅନୁକୋଣରେ ଯାଇକି ଖବର ଗୁଡ଼ିକ ପହଞ୍ଚି ପାରିବ। ତାପରେ ଯଦି ଆମେ କହିବା ଯେ ଏଇ ଯେଉଁ ଖବର ପହଞ୍ଚାଇବାର ଭାଷାଭିତ୍ତିକ ସାମ୍ବାଦିକତା, କେବଳ ଯେଉଁ ମୁଁ କହିଲି ସେଇ ଜିନିଷଟାକୁ ପୁଣି ଆଉ ଥରେ କହି ରଖିବି ଯେ ଭାଷାଭିତ୍ତିକ ସାମ୍ବାଦିକତା କେବଳ ଖବର ପ୍ରସାରଣର ଏକ ଉପାୟ ନୁହେଁ, ବରଂ ଏହା ଏକ ଜନସଂଯୋଗ ଉପକରଣ, ଯେଉଁଥିରେ କି ଜନସାଧାରଣ ନିଜର ଭାଷା ମାଧ୍ୟମରେ ନିଜର ସଂସ୍କୃତିକୁ, ନିଜର ପରମ୍ପରାକୁ ସେମାନେ ଜାଣିପାରିବେ, ସେମାନେ ଅନ୍ୟମାନଙ୍କ ଆଗରେ ଉପସ୍ଥାପନା କରିପାରିବେ, ସେମାନେ ନିଜର ସମସ୍ୟା, ଅଧିକାରକୁ ମଧ୍ୟ ଆଣିପାରିବେ। ସେଥିପାଇଁ ଏ ଯେଉଁ ଭାଷାଭିତ୍ତିକ ସାମ୍ବାଦିକତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଧାରଣ କରିଛି ଏବଂ ଆଗକୁ ମଧ୍ୟ ଧାରଣ କରିବ ମଧ୍ୟ। ସୋ ବର୍ତ୍ତମାନ ଯଦି ଆସିବା ଆମେ ଆଇଏମ୍ସି କଥା, ଯଦି ଆମେ ଚିନ୍ତା କରିବା, ତାହେଲେ ଆମର ଯେଉଁ ଢେଙ୍କାନାଳରେ Indian institute of mass communication ଅଛି, ଏଠାରେ ମଧ୍ୟ ଆମର ଗୋଟେ ଓଡ଼ିଆ ଜର୍ଣ୍ଣାଲିଜମରେ ଗୋଟିଏ କୋର୍ସ ଅଛି, ଯେଉଁଥିରେ କି ଆମେମାନେ ଓଡ଼ିଆ ଭାଷାରେ ସାମ୍ବାଦିକତା ପାଠ୍ୟକ୍ରମ ଅଛି, ଆଉ ଆମର ଛାତ୍ରଛାତ୍ରୀମାନଙ୍କୁ ଆମେ ଓଡ଼ିଆରେ ହିଁ ପାଠ ଦାନ ବା ପାଠ୍ୟକ୍ରମ ପ୍ରଦାନ କରିଥାଉ। ସେମାନେ ଓଡ଼ିଆରେ ଖବର କେମିତି ପରିବେଷଣ କରିବେ ଟିଭି ନ୍ୟୁଜ୍ ଚ୍ୟାନେଲରେ, ରେଡ଼ିଓ ଷ୍ଟେସନରେ, ଖବରକାଗଜ ମାଧ୍ୟମରେ ଏବଂ ବିଭିନ୍ନ ୱେବସାଇଟ୍ରେ, ଏଗୁଡ଼ିକ ଶିକ୍ଷା ସେମାନଙ୍କୁ ଓଡ଼ିଆରେ ଦିଆଯାଇଥାଏ। ତା ଛଡ଼ା କ'ଣ ନା ଆମର ଓଡ଼ିଶାରେ ଯେଉଁ ଖବରକାଗଜ ସଂସ୍ଥା ଅଛି ବା ଟିଭି ନ୍ୟୁଜ୍ ସଂସ୍ଥା ଅଛି ବା ରେଡ଼ିଓ ଷ୍ଟେସନ ଅଛି ବା ୱେବସାଇଟ୍ ଅଛି କିମ୍ବା ଆମର ବେସରକାରୀ ସଂସ୍ଥା ଗୁଡ଼ିକ ଅଛି, ସେଥିରେ ମଧ୍ୟ ଆମର ଏଇ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନେ ଯାଇକି ସେମାନେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେଠି ଗେନ୍ କରିଥାନ୍ତି ଏଇସବୁ ଖବରକାଗଜ ସଂସ୍ଥାମାନଙ୍କରେ। ତେଣୁ ଆମେ ଏଇ ଯେଉଁ କହିବା ଯେ ଭାଷାଭିତ୍ତିକ ସାମ୍ବାଦିକତା ଟା କମି କମି ଆସୁନି, ବରଂ ବଢ଼ି ବଢ଼ି ଆସୁଛି ଏବଂ ଆଗକୁ ଆର ମାନେ ଯଦି ପ୍ରପର ଭାବରେ ପ୍ରସାର ପ୍ରଚାର ହେଇପାରିବ, ତାହେଲେ ଏହା ଆହୁରି ଏହାର ସ୍କୋପ୍ ଆହୁରି ବହୁତ ଅଛି ଏବଂ ଆଗକୁ ଆର ଭବିଷ୍ୟତ ବହୁତ ଉଜ୍ଜଳ ମଧ୍ୟ। ସେଥିପାଇଁ ଆମର ଆଇଏମ୍ସିରେ ବର୍ତ୍ତମାନ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି ଓଡ଼ିଆ ଜର୍ଣ୍ଣାଲିଜମରେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଗ୍ରାଜୁଏସନ୍ ପଢ଼ୁଛନ୍ତି, ଥାର୍ଡ଼ ଇୟର୍ରେ ଅଛନ୍ତି ବା ଥାର୍ଡ଼ ଇୟର୍ ପାସ୍ କରିଛନ୍ତି, ସେମାନେ ଏଇ ଓଡ଼ିଆ ଜର୍ଣ୍ଣାଲିଜମ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ, ଫର୍ମ ପୂରଣ କରିପାରିବେ ଏବଂ ଆ ପାଇଁ ମଧ୍ୟ ଆମର ଗୋଟେ ଫର୍ମ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଆଉ ସେଥିରେ ସେମାନେ ବସି ଏଇଥିରେ ପଢ଼ିପାରିବେ। ଏଇ 9 ମାସର କୋର୍ସଟି ଯେଉଁ ଅଛି, post graduate diploma in Odia journalism, ଏଇଟା ପୁରାପୁରି ଭାବରେ ଓଡ଼ିଆରେ ଶିକ୍ଷା ଦିଆଯାଉଛି, ଓଡ଼ିଆ ମାଧ୍ୟମରେ ପାଠ ପଢ଼ାଯାଉଛି ଏବଂ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଓଡ଼ିଆ ଖବରକାଗଜ ସଂସ୍ଥା, Odia TV news channel, Odia website ଏସବୁଥିରେ ମଧ୍ୟ ଏଠାରୁ ପାସ୍ କରି ସେମାନେ କରିପାରିବେ, ତାଙ୍କର ପେସା ଭାବରେ ସାମ୍ବାଦିକତାକୁ ଗ୍ରହଣ କରିପାରିବେ ଆମର ଛାତ୍ରଛାତ୍ରୀମାନେ। ଆମ ଛାତ୍ରଛାତ୍ରୀମାନେ ଅଲରେଡ଼ି ଆଗରୁ ମଧ୍ୟ ଯେଉଁମାନେ, କାହିଁକିନା ବର୍ତ୍ତମାନ ଆମେ 25 ବର୍ଷରେ ପଦାର୍ପଣ କରୁଛୁ, ତେଣୁ 25 ବର୍ଷରେ ପଦାର୍ପଣ କରୁଛୁ ଏବଂ ଏହାକୁ ଆହୁରି ଆଗକୁ ବଢ଼େଇ ନେବା ପାଇଁ ଏଇ ଯେଉଁ ଓଡ଼ିଆ ଜର୍ଣ୍ଣାଲିଜମରେ କୋର୍ସଟି ଅଛି, ଏହାକୁ ଆଗକୁ ଆହୁରି ଯେମିତି ଏହାର ପ୍ରସାର ପ୍ରଚାର ବଢ଼ିଯାଉ, ବଢ଼ୁ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହାର ପ୍ରିୟ ଲୋକ ଛାତ୍ରଛାତ୍ରୀମାନେ ଏଇ ଯେଉଁ କୋର୍ସଟି ବିଷୟରେ ଆହୁରି ବହୁଳ ଭାବରେ ଜାଣନ୍ତୁ, ସେଥିପାଇଁ ଏଇଟା ଗୋଟେ ଆମର ଛୋଟ ପ୍ରୟାସ ଥିଲା। ତେଣୁ ଏତିକି କହି ମୁଁ ସମସ୍ତଙ୍କୁ ମୋର ଆଜିକାର ଆଲୋଚନା ଏଠି ସମାପ୍ତ କରିବି। ଆଉ ଥରେ ମୁଁ ସମସ୍ତଙ୍କୁ ଉତ୍କଳ ଦିବସର ମୋର ଶୁଭେଚ୍ଛା ଜଣାଇ ରଖୁଛି ଏବଂ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି ଯେ Odia journalism PG diploma in Odia journalism ଢେଙ୍କାନାଳରେ ପାଠ୍ୟକ୍ରମର ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆମର ଏଥିରେ 30 ସଂଖ୍ୟା ବା ସିଟ୍ ଆମର ରହିଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଓଡ଼ିଆରେ ପଢ଼ିପାରିବେ, ଓଡ଼ିଆ ଜର୍ଣ୍ଣାଲିଜମ କୋର୍ସ ଏଠି କରିପାରିବେ। ଆ ପାଇଁ ସେମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଦେଲେ ସେମାନେ ସିଲେକ୍ସନ୍ ପ୍ରୋସେସ୍ରେ ତାପରେ ସେମାନେ ଆଡ଼ମିସନ୍ ନେଇପାରିବେ। ଏତିକି କହି ମୁଁ ମୋର ଆଜିର ଆଲୋଚନା ଶେଷ କରୁଛି। ଧନ୍ୟବାଦ। ଆଉ ଥରେ କହି ରଖୁଛି ଯେ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା।